ଦବିଗଲା ସୁକତେଲ ବ୍ରିଜ୍। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ସୁକତେଲ ନଦୀ ଉପରେ ନିର୍ମାଣାଧୀନ ବ୍ରିଜ୍ ଦବିଯାଇଥିବା ସୂଚନା ମିଳିଛି। ବ୍ରିଜ୍ ନିର୍ମାଣକୁ ଏପର୍ଯ୍ୟନ୍ତ 5 ବର୍ଷ ମଧ୍ୟ ପୂରିନଥିବା ବେଳେ ଏହା ଦବିଯାଇଛି। 2015 ସୁକତେଲ ନଦୀ ଉପରେ ଏହି ବ୍ରିଜ୍ ନିର୍ମାଣ ହୋଇଥିଲା। ନିମ୍ନମାନର କାମ ଯୋଗୁଁ ଏପରି ସ୍ଥିତି ଉପୁଜୁଥିବା ଅଭିଯୋଗ ହୋଇଛି। ସୁକତେଲ ପୋଲ ଉପରେ ତମିଆ ଫଟାମୁଣ୍ଡା ଭରତ ବାହାଲ ସହିତ ରେଙ୍ଗାଲି ପଞ୍ଚାୟତର 6 ଗାଁର ଲୋକେ ନିର୍ଭର କରୁଥିଲେ। ବ୍ରିଜ୍ ଦବିବା ଫଳରେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ସ୍ଥାନୀୟ ବାସିନ୍ଦା ଦିଲ୍ଲୀପ ପଣ୍ଡା କହିଛନ୍ତି, ଏହି ବ୍ରିଜ୍ ଉପରେ 6 ଗାଁର ଲୋକେ ନିର୍ଭର କରୁଛନ୍ତି। ବ୍ରିଜ୍ଟି ଦବିଯାଇଥିବାରୁ କେତେବେଳେ ଦୁର୍ଘଟଣା ଘଟିବ କେହି କହିପାରିବ ନାହିଁ।